ଲୋକ ପ୍ରତିନିଧିଙ୍କ ଅପେକ୍ଷା ସଚିବଙ୍କ ସୁରକ୍ଷାକୁ ନେଇ ଅଧିକ ଚିନ୍ତିତ ରାଜ୍ୟ ସରକାର। ଏ ପ୍ରସଙ୍ଗରେ ଏକ ଟ୍ୱିଟ୍ କରିଛନ୍ତି ପୂର୍ବତନ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। କିଛିଦିନ ତଳେ ଯେଉଁଭଳି ସାଂସଦ ଅପରାଜିତା ଷଡ଼ଙ୍ଗୀକୁ ବିଜେଡି ନେତାମାନେ ପ୍ରାୟୋଜିତ ଭାବେ ରାସ୍ତାରେ ଅତର୍କିତ ଅଟକାଇବାକୁ ଚେଷ୍ଟା କରି ଜନକଲ୍ୟାଣକାରୀ କାର୍ଯ୍ୟକୁ ବାଧା ଦେଲେ ତାହା ଗଣତନ୍ତ୍ର ପାଇଁ ବିପଦ ବୋଲି କହିଛନ୍ତି ସମୀର। ରାଜ୍ୟ ରାଜଧାନୀରେ ସାଂସଦଙ୍କୁ ଯଦି ଏଭଳି ବ୍ୟବହାର କରାଯାଉଛି ତେବେ ସାଧାରଣ ଲୋକମାନେ କେମିତି ଅବସ୍ଥାରେ ଅଛନ୍ତି ତାହା ଜଣାପଡ଼ୁଛି। ସାଂସଦ ନିଜେ ଅସୁରକ୍ଷିତ ବୋଲି କହିବା ବଡ଼ ସାଂଘାତିକ ଘଟଣା ବୋଲି ଲେଖିଛନ୍ତି ସମୀର। ରାଜ୍ୟ ସରକାର କ'ଣ ମହିଳା ସାଂସଦକୁ ସୁରକ୍ଷା ଦେଇ ନ ପାରିବା ରାଜ୍ୟର ଶାସନ ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯାହା ଚିନ୍ତାର ବିଷୟ। ସାଂସଦଙ୍କ ସୁରକ୍ଷାକୁ ଠିକ୍ କରିବା ସହିତ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିକାଶରେ ସହଯୋଗୀ ହେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରି ଆହ୍ୱାନ ଦେଇଛନ୍ତି ସମୀର ମହାନ୍ତି।